କନ୍ଧମାଳକୁ ସ୍ପର୍ଶ କରିଛି ପହିଲି ଶୀତ। ଶୀତ ଆସିଲେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ବୁନ୍ଦା ବୁନ୍ଦା କାକର ବୁନ୍ଦା ସାଙ୍ଗକୁ ଘନ କୁହୁଡ଼ିର ମଜା ନିଅନ୍ତି ସ୍ଥାନୀୟ ବାସିନ୍ଦା। ନିଜକୁ ଫିଟ୍ ରଖିବା ପାଇଁ କିଏ ଏକ୍ସରସାଇଜ୍ କରେ ତ କିଏ ମର୍ଣ୍ଣିଂ ୱାକ୍ କରେ, କିଏ ଯୋଗ କରେ। ଆମେ ଆସି ପହଞ୍ଚିଛୁ ଫୁଲବାଣୀର କର୍ଣ୍ଣେସନ୍ ଗ୍ରାଉଣ୍ଡ ଠାରେ। ବର୍ତ୍ତମାନକୁ ଶୀତର ମଜା ନେଉଛନ୍ତି, ହାଲକା ହାଲକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ନିଜକୁ ଫିଟ୍ ରଖିବା ପାଇଁ କିଏ କ୍ରିକେଟ୍ ଖେଳୁଛି ତ କିଏ ଏକ୍ସରସାଇଜ୍ କରୁଛି ତ କେଉଁଠି ଟାଇକଣ୍ଡୋ ଚାଲିଛି। ଆମ ଗହଣରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ବର୍ତ୍ତମାନକୁ କନ୍ଧମାଳର ଶୀତ କିଭଳି ରହିଛି। କ'ଣ କହିବା ଆଜ୍ଞା, ଯେଉଁ ବର୍ତ୍ତମାନକୁ ପହିଲି ଶୀତ ଆସି ସ୍ପର୍ଶ କରିଛି କନ୍ଧମାଳକୁ, ତ କେମିତି ଉପଭୋଗ କରୁଛନ୍ତି, କେମିତି ମଜା ନେଉଛନ୍ତି? ଆର ଶୀତର ମଜାଟା ବହୁତ ଖୁସି ଲାଗୁଛି। ଆଉ ଆମମାନେ ମର୍ଣ୍ଣିଂ ୱାକ୍ରେ ବୁଲିବା ଫଳରେ ଆମର ଶାରୀରିକ ସୁସ୍ଥ ମଧ୍ୟ ବହୁତ ଭଲ ରହୁଛି। ଆଉ ବର୍ତ୍ତମାନ ପ୍ରଥମେ ଆରମ୍ଭ ଶୀତ ହେଉଛି, ଆଉ ଏ ଶୀତର ମଜା ମାନେ ଭାଷା ପାଉନା ଆମେ କେଉଁ ପ୍ରକାର ବର୍ଣ୍ଣନା କରିବୁ, ବହୁତ ଖୁସି ଲାଗୁଛି ଆମକୁ। ଦୀର୍ଘ ଦିନ ହେଲା ଆଜ୍ଞା, ଯେଉଁ କୋଭିଡ଼ କଟକଣା ଚାଲିଛି ତ କରୋନାର ଭୟ ମଧ୍ୟ ରହିଛି, ଶୀତ ଆସିଲେ ଯେଉଁ ମାନେ କୋଭିଡ଼ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି, ୟାକୁ କେମିତି ଦେଖୁଛନ୍ତି, କେମିତି କହିବେ? ତ କୋଭିଡ଼ ତ ରହିଛି, ଆଉ ବର୍ତ୍ତମାନ ଆମକୁ ତ ବିଭିନ୍ନ ମାଧ୍ୟମରେ ଆମକୁ ତ ସବୁ ସଚେତନ କରାହେଉଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଆମର କର୍ତ୍ତବ୍ୟ ଯେତିକି ପାରୁଛୁ ଆମେ ନିଶ୍ଚିତ ଭାବେ ସେତିକି କର୍ତ୍ତବ୍ୟ ପାଳନ କରିବୁ। ଆଉ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମର ଯେମିତି ଦୈନନ୍ଦିନ ଜୀବନରେ ଆମର କାର୍ଯ୍ୟ କରିବା କଥା ସେହିପରି ଭାବରେ ଆମେ ତୁଲାଉଛୁ। ସେଥିରେ କାମ ପ୍ରତିକ୍ରିୟା ନେଉଥିଲେ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ଆଜ୍ଞା ବର୍ତ୍ତମାନକୁ କନ୍ଧମାଳକୁ ଶୀତ ଧୀରେ ଧୀରେ ଛୁଇଁଲାଣି, ତ କେମିତି ଶୀତ ରହିଛି, କ'ଣ ପ୍ରଭାବ ପ୍ରକୋପ ରହିଛି ଶୀତର, ଆଉ କେମିତି ଲାଗୁଛି, ଆପଣ କେମିତି ଅନୁଭବ କରୁଛନ୍ତି? ଶୀତ ତ ଆଜିକି ପ୍ରାୟ 5 ଦିନ ହୋଇଗଲାଣି ଜୋରସୋରରେ ଆରମ୍ଭ ହୋଇଯାଇଛି, ମାନେ ଆମର ଦଶହରା ଦିନଠୁ ତା ପୂର୍ବ ଦିନଠୁ ଶୀତର ଏତେ ପ୍ରକୋପ ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ପିଲାମାନେ ସକାଳୁ ଯେଉଁ 4ଟା ରାତିରେ ବି ମାନେ 5ଟା ରାତିରୁ ପଳେଇ ଆସୁଥିଲେ, ବର୍ତ୍ତମାନ 5ଟା ପରେ ହୋଇଯାଉଛି, 6ଟା ବି ହୋଇଯାଉଛି। ମୁଁ ଆମର ସ୍ଥାନୀୟ ଟାଇକୋଣ୍ଡୋ କୋଚ୍, ଆଉ ମୋର ପିଲାମାନେ ବି ବର୍ତ୍ତମାନ ପୂର୍ବରୁ 5:30ରେ କ୍ଲାସ୍ କରୁଥିଲେ, ବର୍ତ୍ତମାନ 6:30 ବି ହୋଇଯାଉଛି। ତା'ପରେ ବହୁତ ମାନେ ଏତେ ପ୍ରକାର କୁହୁଡ଼ି ହେଉଛି ଯେ ଘରୁ ବାହାରିବା ବି କଷ୍ଟ ହେଉଛି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ ପିଲାଙ୍କ ପାଇଁ। ଯେତେ ଏକ୍ସରସାଇଜ୍ କରିବେ କୁହୁଡ଼ି ଶୀତ କୁଆଡ଼େ ପଳେଇଯିବ କିଛି ଜଣା ବି ପଡ଼ିବନି। ଆଉ ଆମେ ତ ଘରେ ବସି ରହିଲେ ତ କରୋନାକୁ ଭୟ କରିକି ତାହେଲେ ହେବନି ନା, ତେଣୁକରି ଆମେ ଆସି ଏକ୍ସରସାଇଜ୍ ଯଦି କରିବା ତ କରୋନା କୁଆଡ଼େ ବି ଡରିକି ପଳେଇଯିବ। ତେଣୁକରି ଆମକୁ ମାନେ ଏଇ ଶୀତଟା ମାନେ ବର୍ତ୍ତମାନ ଯେଉଁ ଶୀତଟା ପଡ଼ୁଛି ଏହା ସେଇ ଶୀତର ଗୋଟେ ଅଲଗା ପ୍ରକାର ମଜା ଆସୁଛି, ମାନେ ନିଜେ ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଛି। କେମିତି କ'ଣ ମଜା ନେଉଛନ୍ତି ଶୀତର, କ'ଣ କ'ଣ କରନ୍ତି ସକାଳୁ ଉଠିଲେ? ସକାଳୁ ଉଠିଲା ମାନେ ମୋର ତ କାମ ସାର୍, ମୁଁ ନିଜେ ହେଉଛି ଟାଇକୋଣ୍ଡୋ କୋଚ୍, ତ ପିଲାଙ୍କୁ ଟ୍ରେନିଂ ବ୍ୟତୀତ ମୋ ନିଜର ବି ଟ୍ରେନିଂ ହୋଇଯାଉଛି, ତା ବାଦ ମୁଁ ବି ନିଜେ ଫିଟ୍ ରହୁଛି, ପିଲାମାନେ ଫିଟ୍ ରହୁଛନ୍ତି, ତ ନିହାତି ଭାବରେ ନିଜକୁ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଲାଗୁଛି ଯେ ଯାହା ହଉ ଏତେ ଦିନ ପରେ 7 ମାସ ପରେ ଆମେ ଶୀତ ସମାନ ଶୀତ ଆରମ୍ଭ ବେଳେ ଆମର ଟାଇକୋଣ୍ଡୋକୁ ବର୍ତ୍ତମାନ ଆମେ ଆରମ୍ଭ କରିଛୁ। ସେଥିପାଇଁ ମୁଁ ବହୁତ ମାନେ ନିଜକୁ ଗର୍ବ ବୋଲି ଭାବୁଛି ଯେ ଯାହା ହଉ ଶୀତ ବେଳେ ଆମର ଗୋଟେ ବର୍ତ୍ତମାନ, ଯଦି ଆହୁରି ବନ୍ଦ ହେଇଯାଇଥାନ୍ତା କରୋନା ପାଇଁ କ୍ଲାସ୍ କି ଏଇସବୁ ମାନେ ଇଏ ଗୁଡ଼ାକ, ତ ଆହୁରି ବି ନିଜକୁ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଥାନ୍ତା। ତେଣୁକରି ବହୁତ ଭଲ ଲାଗୁଛି ଶୀତ, ଯେଉଁ ପ୍ରକାର ସେତେଟା ନୁହେଁ, କିନ୍ତୁ ଦିନକୁ ଦିନ ଫୁଲବାଣୀ ଶୀତ ଯେହେତୁ ଟିକେ ଅନ୍ୟ ଅପେକ୍ଷା ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ନିଶ୍ଚିନ୍ତ ଅଧିକା ରହୁଛି। ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନକୁ ପହିଲି ଶୀତ ଧୀରେ ଧୀରେ ସ୍ପର୍ଶ କରୁଛି, ତ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଟେମ୍ପରେଚର ମଧ୍ୟ ଯାହା 22-23 ରହୁଥିଲା, କିନ୍ତୁ ତାହା କମିକି ବର୍ତ୍ତମାନକୁ 15-16 ଡିଗ୍ରୀ ସେଲସିୟସ୍ ରହୁଛି, ତ ଶୀତ ହାଲକା ହାଲକା ଶୀତ ଅନୁଭବ କରୁଛନ୍ତି ଫୁଲବାଣୀ ବାସିନ୍ଦା। ଯେହେତୁ କନ୍ଧମାଳର ଶୀତ କୁ ସାରା ଓଡ଼ିଶା କାହିଁକି ସାରା ଦେଶ ମଧ୍ୟ ଅନୁଭବ କରେ, ଆଉ ଏଠି ବହୁତ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଛୁଟେ, ତ ଯେହେତୁ କରୋନାର ଭୟ ଟିକେ ରହିଯାଇଛି, ତ କ'ଣ ରହିବ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କର ଆସିବା ଏବଂ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ତାହା ଟିକେ ଦ୍ୱନ୍ଦ୍ୱରେ ରହିଯାଇଛି। ତଥାପି ମଧ୍ୟ ଆଉ ଜଣେ ବି ଅଛନ୍ତି ଆମ ଗହଣରେ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ଆଜ୍ଞା କନ୍ଧମାଳରେ କିଭଳି ଭାବରେ ଶୀତ ଆରମ୍ଭ ହେଲାଣି, କେମିତି ରହୁଛି କୁହୁଡ଼ି, କେମିତି ରହୁଛି ପରିବେଶ? ଦେଖନ୍ତୁ, ଆମେ ତ ବହୁତ ଖୁସି ଯେ କନ୍ଧମାଳକୁ ଆମର ଏଇ ବର୍ଷର ଶୀତର ପ୍ରଥମ ସ୍ପର୍ଶ ଏଠି ଆରମ୍ଭ ହୋଇଯାଇଛି, ଯାହା ଆମ କନ୍ଧମାଳ ଜିଲ୍ଲାର ମୂଳ ପରିଚୟ। ଏଇ ଶୀତକୁ ନେଇକି ଆମେ ପ୍ରାୟ ସାରା ଓଡ଼ିଶା କ'ଣ ସାରା ଦେଶରେ, ଇଭେନ୍ ଆମ ଦେଶ ବାହାରୁ ବି ଏଇଠିକି ଏଇ ଶୀତର ଆକର୍ଷଣ ଆସନ୍ତି। ଆମେ ଗର୍ବିତ ଏଇ ଜିଲ୍ଲା ଓଡ଼ିଶାର କାଶ୍ମୀର ଭାବେ ପରିଚୟ, ସେଇ କାଶ୍ମୀରର ପରିଚୟ ଆଜି ଆମର ବିଗତ ସପ୍ତାହେ ଧରିକି ଆରମ୍ଭ ହୋଇଯାଇଛି। ମୁଁ ବହୁତ ଖୁସି, ମୁଁ ଟିକେ ଅଳସୁଆ, କିନ୍ତୁ ଏଇ ଶୀତ ଆସିବା ପରେ ଏ କୁହୁଡ଼ି ଆଉ କାକର ମଜା ନେବା ପାଇଁ ୱିଥ୍ ମୋ ବାଇକ୍ ସାଙ୍ଗରେ କିଛିଟା ଚଲା ବୁଲା, କିଛିଟା ବାଇକ୍ରେ ବୁଲା, ଏଇ ଛକରୁ ସେଇ ଛକ, ସେଇ ଛକରୁ ଏଇ ଛକ ବୁଲିବାକୁ ଭାରି ଖୁସି ଲାଗୁଛି। ଏବଂ ଚାରିଆଡ଼େ ପ୍ରାୟ ବର୍ତ୍ତମାନ କୋଳାହଳମୟ ସୃଷ୍ଟି ହେଇଛି, ଯେଉଁ ଆମର କୋଭିଡ଼ ପାଇଁ ବୋଲିକିରି ରାସ୍ତାଘାଟ ଶୂନଶାନ ହେଇକି ଥିଲା, ଶୀତର ସ୍ପର୍ଶ ପରେ ସମସ୍ତେ ଆଜିକାଲି ପ୍ରାୟ ସ୍ୱାସ୍ଥ୍ୟ ସଚେତନ ହୋଇଯାଇଛନ୍ତି, ତେଣୁ ସମସ୍ତେ ପ୍ରାୟ
ରାତି 4ଟାରୁ ଉଠିକରି ମର୍ଣ୍ଣିଂ ୱାକ୍ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆରମ୍ଭ କରିଦେଇଛନ୍ତି। ଦେଖିକି ଏଇ ପରିବେଶ ବହୁତ ଖୁସି ଲାଗୁଛି ଏବଂ ଏଇ ଆନନ୍ଦର ବି ବହୁତ ଆମେ ମଜା ନେଉଛୁ। ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ କନ୍ଧମାଳରେ ବର୍ତ୍ତମାନକୁ ଶୀତର ସ୍ପର୍ଶ ଆସି ପହଞ୍ଚିଛି। ଶୀତ ତା'ର ଯେଉଁ କୋଡ଼ିଆ ପରିବେଶକୁ ଯେଉଁ କାକର ବିନ୍ଦୁକୁ ସ୍ଥାନୀୟ ବାସିନ୍ଦା ମନଭରି ଉପଭୋଗ କରୁଛନ୍ତି। ତ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଜମୁ ଏହା ହିଁ ଆଶା କରୁଛୁ। କନ୍ଧମାଳ କରୋନେସନ୍ ପଡ଼ିଆରୁ ବ୍ରଜମୋହନ ନାୟକ, ଅର୍ଗସ୍ ନ୍ୟୁଜ୍।